ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome or welcome back to my mini vlog। ତ ଆଜିର ମିନି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ପଢ଼ାରୁ। କାହିଁ କହିଲେ, ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି ନା, ସେଥିପାଇଁ ଜଲ୍ଦି ଉଠିକି ଆମେ ଦୁଇ ଭଉଣୀ ବସିକି ପାଠ ପଢ଼ୁଛୁ। ସାଙ୍ଗମାନେ, ମୋ ମମି ଯାଇଥିଲା ମାମୁଁ ଘର ଆଉ ମାମୁଁ ଘରରୁ କ'ଣ କ'ଣ ସବୁ ଜିନିଷ ଆଣିଛି, ଆପଣଙ୍କୁ ଚାଲନ୍ତୁ ଫାଷ୍ଟ ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଫୁଲକୋବି, ସାରୁ, ବାଇଗଣ, ଭଣ୍ଡା, କଦଳୀ, ଓଉ ଆଉ ଏଇ ସୁନ୍ଦର ସୁନସୁନିଆ ପିତା ଶାଗଟିଏ। ସାଙ୍ଗମାନେ, ଆପଣ ପିତା ଖାଆନ୍ତି ନା ନାହିଁ? ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆଉ ଝିଅ ଯାଇଛି ମାନେ ମା କ'ଣ ଖାଲି ଏଥିରେ ପଠେଇବ କି? ଆଚ୍ଛା କହିଲେ, ଏ ସୁନ୍ଦର ଗୋଲ ଗୋଲ ହଳଦିଆ ଫଳଟିର ନାଁ କ'ଣ ଆଉ ଆପଣମାନେ ୟାକୁ ଖାଇଛନ୍ତି ନା ନାହିଁ? ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ରେଡ଼ି ହେଇକି ଆସିଥିଲି ଏରି କଲେଜ। ଆଉ କଲେଜରେ ପହଞ୍ଚୁ ପହଞ୍ଚୁ ସବୁ ମୋ ମହିଳା ମିତ୍ରମାନଙ୍କ ସହିତ ମିଶିକି ମୁଁ ବସିଥିଲି ପଢ଼ିବାକୁ। ଓହ, ଆମେ ତ ଏମିତି ପାଠ ପଢ଼ୁଛୁ ଯେମିତି ସାଙ୍ଗେ ସାଙ୍ଗେ ଆମେ ଆଇଏଏସ୍ ପାଇଯିବୁ। ପଢ଼ାର କିଛି ନାଁ ଗନ୍ଧ ନଥାଉ, ଖାଲି ବସିକି ଖଟି କରିବା କଥା। ଆଉ ତାପରେ ଏକ୍ଜାମ୍ ସାରିକି ମୁଁ ଆସିଥିଲି ଟିକେ ଖାଇବା ପାଇଁ। ଆଉ ଆଜି ଖାଇବାରେ ଥିଲା ବରାକୁ ଘୁଗୁନି ଆଉ ମୁଁ ଖାଇଦେଲି ଚୁପ୍ କିନି। ଆଉ ତାପରେ ମୁଁ ଆସିଲି ଘରକୁ। ଆଉ ଏତେ ପରିଶ୍ରମ କରିକି ଆସିଲି ତ, ସେଥିପାଇଁ ଦେଖୁନାହାନ୍ତି, ଇଏ କେମିତି ମୁଣ୍ଡରେ ଓଢ଼ଣା ଦେଇକି ମୋ ଗୋଡ଼ ମଳିଲାଣି। ଓହୋ, ହଉ ହଉ, ମୁଁ ଟିକେ ଆଶୀର୍ବାଦ ଦେଇଦେଉଛି। ବୁଢ଼ୀଟିଏ ହେଇଥିଲା ମା, ବୁଢ଼ୀଟିଏ ହେଇଥା। ରାତିରେ ବନିଥିଲା ମମି ମୋର ଫେଭରେଟ୍ ଖାଇବା, କୋବି ଚିଲିକୁ ରୁଟି। ସାଙ୍ଗମାନେ, ଯେଉଁମାନେ କୋବି ଚିଲିର ରେସିପି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖିକି ଲାଇକ୍, କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ସତରେ ସାଙ୍ଗମାନେ, ପୁରା ଟେଷ୍ଟି ହେଇଥିଲା। ତାପରେ ଆମେ ଆସିଥିଲୁ ଏଠି ପାଠ ପଢ଼ିବା ପାଇଁ, କାହିଁକିନା ପୁଣି ଥରେ କାଲି ଏକ୍ଜାମ୍ ଅଛି ନା, ସେଥିପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, bye.